1 କୋଟି ଲକ୍ଷ୍ମୀ ପୁରାଣ ଛପେଇ ବାଣ୍ଟିବେ ଓଡ଼ିଶାରେ ଓଡ଼ିଶା ସରକାର। କ'ଣ କରୁଛନ୍ତି ଆପଣ? ଲକ୍ଷ୍ମୀ ପୁରାଣଟା ଭଲ କଥା, କିନ୍ତୁ ଆପଣମାନେ କ'ଣ ଭୁଲି ଯାଉଛନ୍ତି ଯେ ସରକାର ଆସିବାର ଶହ ଶହ ବର୍ଷ ପୂର୍ବରୁ ଲୋକମାନେ, ଓଡ଼ିଶାରେ ଲୋକମାନେ ମାଣବସା କରି ଆସୁଛନ୍ତି? ମାଣବସା ଚାଲୁଛି, ମାଣବସା ଲୋକମାନେ କରୁଛନ୍ତି, ମାଣବସା ଗୁରୁବାର କରୁଛନ୍ତି। ଆପଣ 1 କୋଟି ଲକ୍ଷ୍ମୀ ପୁରାଣ ବାଣ୍ଟିବେ? ମୁଁ ବୁଝିପାରୁନି, ଏ ସରକାର କ'ଣ କରିବାକୁ ଚାହୁଁଛି? କ'ଣ ଚାହୁଁଛି କ'ଣ? ଗୋଟାଏ ପଟେ ପିଲାଙ୍କ ବହି ଛପିବା ତ ତମ ଦ୍ୱାରା ହେଇପାରୁନି। ଭୁଲ ପରେ ଭୁଲ, ଭୁଲ ପରେ ଭୁଲ। କେତେବେଳେ ମୁଖ୍ୟମନ୍ତ୍ରୀ କହୁଛନ୍ତି ନୂଆ ବହି ଛପେଇ ଦିଆହେବ, କେତେବେଳେ ମନ୍ତ୍ରୀ କହୁଛନ୍ତି ନାଇଁ ନାଇଁ, ନୂଆ ବହି ଦିଆଯିବନି। ଏବେ ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଛାଡ଼ି ଏବେ ଅଫିସରଙ୍କ ମୁହଁରେ କୁହାଉଛନ୍ତି ନୂଆ ବହି ଛପେଇ ଦିଆଯିବ ପିଲାମାନଙ୍କୁ। ତ ଯେଉଁଟା ଛପେଇକି ଆପଣଙ୍କ ଦବାଟା ଆପଣଙ୍କ ମୁଖ୍ୟ ଦାୟିତ୍ୱ, ପିଲାମାନଙ୍କୁ ପାଠ ବହି ପ୍ରଥମେ ତାକୁ ଦିଅନ୍ତୁ ନା। ବା ଯେଉଁଥିପାଇଁ ଲୋକ ଆପଣଙ୍କୁ ଭୋଟ ଦେଇ ପଠେଇଛନ୍ତି ଓଡ଼ିଶାରେ କାମ କରିବା ପାଇଁ, ସେଥିରେ ମନ ଦିଅନ୍ତୁ। 1 କୋଟି ଲକ୍ଷ୍ମୀ ପୁରାଣ ଛପେଇକି ବାଣ୍ଟିବେ ମାନେ କ'ଣ ଚାହୁଁଛନ୍ତି ଆପଣ? କ'ଣ କରୁଛନ୍ତି ଆପଣ? ନା ଭାବୁଛନ୍ତି ଯେ ଏମିତି ବହି ଛପାରେ କିଛି ଭଲ ଉପୁରି ମିଳିବ, କିଛି ଭଲ କମିଶନ ମିଳିବ ସେଇଥିପାଇଁ? ସତରେ ଆଦୌ ବୁଝି ହେଉନି, ଏ ସରକାର ଚାହୁଁଛି କ'ଣ? ଏ ସରକାର କରିବ କ'ଣ? ମାଣବସା ଗୁରୁବାରର ପରମ୍ପରା ଶହ ଶହ ବର୍ଷର ପରମ୍ପରା। ଲୋକମାନଙ୍କ ଘରେ ମାଣବସା ଗୁରୁବାର ବହି ଅଛି, ଲୋକମାନେ ମାଣବସା ଗୁରୁବାର କରୁଛନ୍ତି। ଆପଣଙ୍କୁ, ଆପଣଙ୍କ ପାଖରୁ ମାଣବସା ଗୁରୁବାର ବହି ଦରକାର ନାହିଁ। ଦକ୍ଷ ଶାସନ ଦରକାର, ଶିକ୍ଷା ଦରକାର, ସ୍ୱାସ୍ଥ୍ୟ ଦରକାର। ସେଥିରେ ମନ ଦିଅନ୍ତୁ ନା। ଆପଣ ଏ ମାଣବସା ଗୁରୁବାର ବହି ଦେଇ ଲୋକମାନଙ୍କୁ କ'ଣ ବୋଲି ପ୍ରମାଣିତ କରିବା ପାଇଁ ଚାହୁଁଛନ୍ତି? ଆପଣଙ୍କ ସରକାର ପ୍ରକୃତରେ କ'ଣ କରିବା ପାଇଁ ଚାହୁଁଛି? କାହିଁକି ଏ ସରକାର ହେଇଛି?